ନମସ୍କାର, ଗୌରୀ କିଚେନ୍ ତରଫରୁ ରଜ ପର୍ବ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆମ ଓଡ଼ିଶାର ଟ୍ରାଡିସନାଲ ପୁରାତନ ଶୈଳୀରେ ତିଆରି ହୋଇଥିବା ମୁଆଁ ପିଠା ତିଆରି କରିବା। ଏହି ମୁଆଁ ପିଠାକୁ ସମସ୍ତେ ପ୍ରାୟ ବିରି ଚାଉଳରେ କଦଳୀ ପତ୍ରରେ ତିଆରି କରିଥାନ୍ତି। ବହୁତ ଲୋକ ଏବେ ଚାଉଳକୁ ଆଭଏଡ଼ କରୁଛନ୍ତି ଏବଂ ବହୁତ ଜାଗାରେ ଏବେ କଦଳୀ ପତ୍ର ମିଳୁନି। ସେଥିପାଇଁ ମୁଁ ବିନା ଚାଉଳ ପକାଇ ଓ ବିନା କଦଳୀ ପତ୍ରରେ ନୂଆ ପ୍ରକାର ପିଠାଟିକି ତିଆରି କରିବି। ପିଠାଟିକୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ଯାହାଫଳରେ ସମସ୍ତେ ଭିଡ଼ିଓଟିକି ଦେଖି ବହୁତ ସହଜରେ ଏଇ ମୁଆଁ ପିଠାଟି ତିଆରି କରିପାରିବେ। ଆଶା କରୁଛି, ଏଇ ନୂଆ ଶୈଳୀରେ ତିଆରି କରିଥିବା ମୁଆଁ ପିଠାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭୂତି ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା। ଏଇ ପିଠାଟିକୁ ମୁଁ ବିରି ଏବଂ ସୁଜିରେ ତିଆରି କରିଛି। ପିଠାଟି ଅଧିକ ଟେଷ୍ଟି, ସଫ୍ଟ, ମୁଲାୟମ ହେବା ପାଇଁ ବିରି ଓ ସୁଜିର ମାପ ପରଫେକ୍ଟ ହେବା ଦରକାର। ଏଇ କପ୍ରେ 250 ଗ୍ରାମ ଚୋପା ଛଡ଼ା ବିରି ନେଇଛି। ବିରିକୁ ଭଲ ଭାବରେ ସଫା କରି ଧୋଇଦେବା, ପାଣି ଦେଇ କଭର ଦେଇଦେବା ଏବଂ 7ରୁ 8 ଘଣ୍ଟା ଭିଜେଇକି ରଖିବା। ପାଖାପାଖି 8 ଘଣ୍ଟା ହୋଇଗଲାଣି। ବିରି ଆମର କେତେ ସୁନ୍ଦର ଫୁଲି ଯାଇଛି। ଏହିପରି ବିରି ଫୁଲିବା ଦରକାର। ବିରିକୁ ଭଲ ଭାବରେ ଛାଣିଦେବା ଏବଂ ଗ୍ରାଇଣ୍ଡର ଜାରରେ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ବିରିରେ ବେଶୀ ପାଣି ଦେବା ନାହିଁ, ବ୍ୟାଟରଟି ଏତିକି ବହଳିଆ ହେବା ଦରକାର। ଏବେ ବ୍ୟାଟରଟିକୁ ଗୋଟିଏ ବଡ଼ ଜାଗାରେ ଢାଳିଦେବା, କଭର ଦେଇଦେବା ଏବଂ 4ରୁ 5 ଘଣ୍ଟା ବ୍ୟାଟରଟି ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ପାଖାପାଖି 4 ଘଣ୍ଟା ହୋଇଗଲାଣି। କଭର ଖୋଲି ଦେଖିବା। ଦେଖନ୍ତୁ, ବ୍ୟାଟରଟି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ବ୍ୟାଟରରେ ଏଇ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେବା। ଏଇ ଛୋଟ କପ୍ରେ ଫୁଲ୍ ଗୋଟେ କପ୍ରୁ ଟିକେ କମ୍ ସୁଜି ଦେବା, ଯାହା ପାଖାପାଖି 100 ଗ୍ରାମ ହେବ। ଏବେ ବ୍ୟାଟରକୁ 15ରୁ 20 ମିନିଟ୍ ଭଲ ଭାବରେ ମିକ୍ସ କରିବା। ବ୍ୟାଟରରେ ସୁଜି ପଡ଼ିବା ଫଳରେ ବ୍ୟାଟରଟି ଟିକେ ବହଳିଆ ହେଇଗଲା, ସେଥିପାଇଁ ଆଉ ଟିକେ ଏଥିରେ ପାଣି ଦେବା। ଦେଖନ୍ତୁ, ପୁରା ସାମାନ୍ୟ ପାଣି ଦେଲି। ଏବେ ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ସୁଜି ପୁରା ଭଲ ଭାବରେ ଫୁଲିବା ପାଇଁ କଭର ଦେଇ ଆଉ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବା। ପାଖାପାଖି 10 ମିନିଟ୍ ହୋଇଗଲାଣି। ମୁଆଁ ପିଠା ପାଇଁ ଆମର ପରଫେକ୍ଟ ବ୍ୟାଟର ତିଆରି ହୋଇଗଲା। ବ୍ୟାଟରଟି ଏତିକି ବହଳିଆ ହେବା ଦରକାର। ପିଠାରେ ଲେୟାରିଂ ଦେବା ପାଇଁ ଖଣ୍ଡ ନଡ଼ିଆ ଓ କୋରା ନଡ଼ିଆରେ ନଡ଼ିଆ ପୁର ନେଇଛି। ନଡ଼ିଆ ପୁର କିପରି ତିଆରି ହୁଏ, ମୁଁ ଆଗରୁ ଦେଖେଇଛି, ଆପଣ ଦେଖିପାରିବେ। ସଜେଇବା ପାଇଁ କିଛି କିସମିସ୍, ନଡ଼ିଆ ଖଣ୍ଡ ଏବଂ କାଜୁକୁ ଗୁଆ ଘିଅରେ ଭାଜି ରଖିଛି। ଗ୍ୟାସ୍ ଅନ୍ କରି ଇଡଲି ଛାଞ୍ଚ ବସେଇବା। ଇଡଲି ଛାଞ୍ଚରେ 2ରୁ 3 ଲିଟର ପାଣି ଦେବା। ଫ୍ଲେମ୍କୁ ସିମ୍ରେ ରଖିବା। ଏବେ ଇଡଲି ଛାଞ୍ଚରେ ଏହିପରି ଗୋଟେ ଧଳା କପଡ଼ା ବାନ୍ଧିଦେବା। ଏହି କପଡ଼ା ଉପରେ ଆଉ ଗୋଟିଏ କପଡ଼ା ଆମେ ଦେବା। ଏହି ଡବଲ କପଡ଼ା ଉପରେ ଆମେ ପିଠଉକୁ ଦେଇ ପିଠା କରିବା, ଯାହାଫଳରେ ପିଠାଟି ଆମର ସହଜରେ ବାହାରି ଆସିବ। ଏବେ ଆମେ ଏହିପରି କାଜୁ କିସମିସ୍କି ସଜେଇ ଦେବା। ଏବେ ୟା ଉପରେ ବ୍ୟାଟରକୁ ଦେଇଦେବା। ଏବେ ପିଠଉକୁ ଏହିପରି ଚାରିପଟକୁ ପୁରା କରିଦେବା ଏବଂ ଚାରିପଟକୁ କରିସାରିଲା ପରେ ଏହିପରି ପୁର ଦେଇଦେବା। ବେଶୀକିରି ଟିକେ ପୁର ଦେଲେ ପିଠାଟି ଅଧିକ ଟେଷ୍ଟି ଲାଗିଥାଏ। ପୁର ଦେଇ ସାରିଲା ପରେ ଏହିପରି ଆଉ ଥରେ ବ୍ୟାଟର ଦେଇଦେବା। ଦେଖନ୍ତୁ, ଏହିପରି ମୁଁ ଯେପରି କରୁଛି, ତା ଉପରେ କାଜୁ କିସମିସ୍କି ଏହିପରି ସଜେଇ ଦେବା। ଏବେ ଚାରିପଟୁ ବଳିଥିବା କପଡ଼ାକୁ ଏହିପରି ଦେଇଦେବା। କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 25ରୁ 30 ମିନିଟ୍ ଷ୍ଟିମ୍ କରିବା। ପାଖାପାଖି 30 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା। ପିଠାଟି ପୁରା ଗରମ ଅଛି। ପିଠାରୁ ପୁରା ବାମ୍ଫ ବାହାରୁଛି। କପଡ଼ା ବି ବହୁତ ତାତିଛି, ହେଲେ ଟିକେ ଚେକ୍ କରିବାକୁ ପଡ଼ିବ। ଟିକେ ଚେକ୍ ନ କଲେ ଆମେ ଜାଣିପାରିବାନି ପିଠାଟି ଷ୍ଟିମ୍ ହେଇଛି କି ନାହିଁ ପରଫେକ୍ଟ। ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ଚାମଚ ବା ଟୁଥପିକ୍ ପକାଇ ଦେଖିବା, ଆମର ପିଠାଟି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ପିଠାଟି ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପିଠାଟିକୁ ଥଣ୍ଡା ହେବା ପାଇଁ ପାଖାପାଖି 10 ମିନିଟ୍ ଛାଡ଼ିଦେବା। ପିଠା ଥଣ୍ଡା ହୋଇଗଲେ ଆମେ ପ୍ଲେଟ୍ରେ ରଖିବା। ପିଠା ଆମର ଥଣ୍ଡା ହୋଇଗଲାଣି। ଏବେ କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟି ଥଣ୍ଡା ହେଇଯାଇଛି। କେତେ ସୁନ୍ଦର ବି ଦିଶୁଛି। ଟିକେ ଲାଗିଛି, ପାଣି ହାତ ଟିକେ ହେଇଯିବା। ପାଣି ହାତ ହେଇଗଲେ ଛାଡ଼ିଯିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି, ଛୋଟ ଜିନିଷ ବି ମୁଁ ଛାଡ଼ୁନି। ଦେଖନ୍ତୁ କେତେ ସୁନ୍ଦର ପିଠାଟି ହେଇଛି, ଦେଖିବାକୁ ଏତେ ଆଟ୍ରାକ୍ଟିଭ୍, ପୁରା ସଫ୍ଟ ବି ହେଇଛି। ବିନା ସୋଡ଼ାରେ ପିଠାଟି କେତେ ସଫ୍ଟ ସ୍ପଞ୍ଜି ହୋଇଛି ଦେଖନ୍ତୁ। ଏବେ ଏପରି ଗୋଟେ ପ୍ଲେଟ୍ ସାହାଯ୍ୟରେ ପିଠାଟିକି ଓଲଟେଇ ଦେବା, ତାର ଆର ପଟକୁ ବି ଛଡ଼େଇକି ଦେଖିବା। ଦେଖନ୍ତୁ ପିଠାଟି କେତେ ବଢ଼ିଆ ହେଇଛି। ଟିକେ କପଡ଼ାରେ ଲାଗିଯାଇଛି, ଏହିପରି ପାଣି ହାତ ଟିକେ ହେଇଯିବା, ଧୀରେ ଧୀରେ ଆରାମରେ ପିଠାଟିକି କାଢ଼ିବା। ଦେଖନ୍ତୁ ପିଠାର ଦୁଇ ସାଇଡ଼୍ରେ ଆମେ କାଜୁ, କିସମିସ୍, ନଡ଼ିଆ ଦେଇଥିଲେ। ଦୁଇ ସାଇଡ଼୍ କେତେ ସୁନ୍ଦର ଦିଶୁଛି। ପିଠାଟି ଖାଇବାକୁ ଯେତେ ଟେଷ୍ଟି, ସେତେ ସ୍ପଞ୍ଜି ଆଉ ସଫ୍ଟ ହୋଇଛି। ଏବେ ପିଠାଟିକି କାଟୁଛି, ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି ପିଠାଟି କେତେ ଭିତରୁ ବଢ଼ିଆ ହେଇଛି। ଦେଖନ୍ତୁ ଆମର ମୁଆଁ ପିଠାଟି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, କେତେ ଭରପୁର ପୁର ପଶିଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବିନା ବେକିଂ ପାଉଡ଼ର, ବିନା ସୋଡ଼ାରେ କେତେ ସଫ୍ଟ ଆଉ ସ୍ପଞ୍ଜି ପିଠା ହୋଇଛି, କାରଣ ଆମର ସୁଜି ଏବଂ ବିରିର ଭାଗ ମାପ ପୁରା ପରଫେକ୍ଟ ଥିଲା। ଆପଣ ଏହିପରି ସ୍ପଞ୍ଜି, ସଫ୍ଟ, ଟେଷ୍ଟି ମୁଆଁ ପିଠା ଏଇ ରଜରେ କରିକି ଖାଆନ୍ତୁ ଏବଂ ପରିବାର ସାଙ୍ଗରେ ରଜକୁ ସେଲିବ୍ରେଟ୍ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପିଠାଟି ଭଲ ଲାଗିଲେ ଫ୍ରେଣ୍ଡ ଓ ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିନେବେ ଏବଂ ପିଠା କିପରି ଲାଗିଲା ଆପଣଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସାଙ୍ଗରେ। ଧନ୍ୟବାଦ।